ସହିତ ବର୍ତ୍ତମାନ ଅଛନ୍ତି ଓପିଏସ୍ସି ଏକ୍ଜାମରେ ଟପର୍ ହୋଇଥିବା ଚିନ୍ମୟ ଚେତନ ଦାସ। ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା କେମିତି ଥିଲା ତାଙ୍କର ଓପିଏସ୍ସି କ୍ଷେତ୍ରରେ ତାଙ୍କର ସଫର କେମିତି ଥିଲା, ଆସନ୍ତୁ ପଚାରି ବୁଝିବା ତାଙ୍କ ପାଖରୁ। ଶ୍ରେୟ କ'ଣ କହୁଥିଲେ? ଶ୍ରେୟ ଦେବାକୁ ଚାହୁଁଛି, ମୋତେ ବହୁତ ହେଲ୍ପ କରିଛନ୍ତି ମୋ ମମି ଆଉ ମୋ ବାପା, ମୋତେ ବହୁତ ମାନେ ଏନକରେଜ୍ କରିଛନ୍ତି ୟା ପାଇଁ। ତାପରେ ମୋ ଫ୍ୟାମିଲିକୁ ଦେବାକୁ ଚାହୁଁଛି, ତାପରେ ମୋ ଟିଚର୍ସ ମାନଙ୍କୁ, ଲାଇକ୍ ମୋର ଆମ ସହିତ ବର୍ତ୍ତମାନ ଅଛନ୍ତି ଓପିଏସ୍ସି ଏକ୍ଜାମରେ ଟପର୍ ହୋଇଥିବା ଚିନ୍ମୟ ଚେତନା ଦାସ। ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା କେମିତି ଥିଲା ତାଙ୍କ ସଫର ଓପିଏସ୍ସି ପାଇଁ, କେମିତି ସିଏ ପ୍ରିପାରେସନ ତାଙ୍କର କେମିତି ଥିଲା, ଶ୍ରେୟ କାହାକୁ ଦେଇଛନ୍ତି ସିଏ, ଆସନ୍ତୁ ପଚାରି ବୁଝିବା। ମୁଁ ମୋ ଶ୍ରେୟ ଦେବାକୁ ଚାହୁଁଛି ସକ୍ସେସ୍ ଟା ମୋ ପେରେଣ୍ଟସ୍ ମାନଙ୍କୁ, ମୋ ମାମା ମୋ ବାବାଙ୍କୁ, ଆଉ ତାପରେ ମୁଁ ମୋ ଫ୍ୟାମିଲିକୁ ଶ୍ରେୟ ଦେବାକୁ ଚାହୁଁଛି, ମୋ ଟିଚର୍ସ ମାନଙ୍କୁ, ଲାଇକ୍ ମୋ ସାର୍ ନନ୍ଦ ସାର୍ ମୋତେ ବହୁତ ହେଲ୍ପ କରିଥିଲେ ମୋର ଇଣ୍ଟରଭ୍ୟୁ ମିନ୍ସ ପାଇଁ। ଆଉ ତାପରେ ମୁଁ ଶ୍ରେୟ ଔଷଧ ଦେବାକୁ ଚାହୁଁଛି ମୋର କେଟର ଟିଚର୍ସ ମାନଙ୍କୁ, ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ବି, ଏସ୍ପେଶିଆଲି ମୋର ଗୋଟେ ସାଙ୍ଗ ଅନିଶା ଦାସ ସେ ଓଏସ୍ଓରେ ଟ୍ରେନିଂରେ ଅଛି, ତ ସେ ବି ମୋତେ ବହୁତ ଗାଇଡ଼ କରିଥିଲା, ତ ମୁଁ ତାଙ୍କୁ ଶେୟାର କରିଥିଲି। ମ୍ୟାମ୍ ଆପଣଙ୍କର ଥିଲା କେମିତି, ଆପଣ ଆଗ୍ରହ କେମିତି ହେଲେ, ଆଗ୍ରହୀ କେମିତି ହେଲେ ଓପିଏସ୍ସି ଦେବା ପାଇଁ? ବିକଜ୍ ଏଇଥିରେ ମୋତେ ଗୋଟେ ପ୍ଲାଟଫର୍ମ ମିଳିବ କିଛି କରିବା ପାଇଁ, ମୋର ଯାହା ପୋଟେନ୍ସିଆଲ ଅଛି ମୁଁ ତାକୁ ରିଅଲାଇଜ୍ କରିପାରିବି। ଆଉ ସେଥିପାଇଁ ଲାଇକ୍ ଇଭେନ୍ ମୋର କଲେଜ ଟାଇମ୍ରୁ ମୋର ବହୁତ ସିନିୟର୍ସ ଥିଲେ, ସେମାନେ ବି ପ୍ରିପେୟାର ହେଉଥିଲେ, ତ ତାଙ୍କର ସବୁ ଆସିକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ହେଇକି, ତାପରେ ମୋର ପେରେଣ୍ଟସ୍ ମାନେ ବି ମୋତେ ଏନକରେଜ୍ କଲେ କି ତୁ ଏଇ ଫିଲ୍ଡରେ କଲେ ତୁ ଯାହା ଚାହୁଁଛୁ ସେଇଟା କରିପାରିବୁ, ସେବା କରିବାକୁ ଚାହୁଁଛୁ, ୟୁ କ୍ୟାନ୍ ଡୁ ଦାଟ। ତ ସେଥିପାଇଁ ମୁଁ ମାନେ ଏଇ ଫିଲ୍ଡଟା ଚୁଜ୍ କଲି ମାନେ ଓପିଏସ୍ ଏକ୍ଜାମ୍ ଦେବା ପାଇଁ। ଆପଣଙ୍କ ପ୍ରିପାରେସନ କେମିତି ଥିଲା ଏଇ ଇଏ ପାଇଁ, ଓପିଏସ୍ ପାଇଁ? ପ୍ରିପାରେସନ ଥିଲା, ଦେଖ ହୋଲସମ୍ ପ୍ରିପାରେସନ ତ କରିବାକୁ ହିଁ ପଡ଼ିବ ସବୁ ଜିନିଷର, ବଟ୍ ଥିଙ୍ଗ ଇଜ୍ କି ଆପଣ କେତେ ସ୍ପେସିଫିକ୍ ହେଇପାରୁଛନ୍ତି, ନଟ୍ ବିହେଭ୍ ହେବେନି, ଯେଉଁ ଜିନିଷଟା ଅଛି ସିଲେବସ୍ରେ ତାକୁ ସ୍ପେସିଫିକ୍ ହେବାକୁ ହେବ, ଆଉ କେତେ ଘଣ୍ଟା ଆପଣ ତାକୁ ଦେଉଛନ୍ତି ଦ୍ୟାଟ୍ ଇଜ୍ ମୋର ଇମ୍ପୋର୍ଟାଣ୍ଟ। ମୋତେ ଟୋଟାଲ 12-13 hours ବସିଲା ଗୋଟିଏ ଟପିକ୍ ଧରିକି ବସୁଛନ୍ତି, ସୋ ଦ୍ୟାଟ୍ ମ୍ୟାଟର୍ସ କି ଆପଣ କେତେ ଟାଇମ୍ କେତେ ଟପିକ୍ସକୁ ଦେଇପାରୁଛନ୍ତି। ମାନେ ଆପଣ ଆପଣଙ୍କର ଶିକ୍ଷା ମାନେ ଛୋଟବେଳୁ ଆଜି ଯାଏ କେତେ ମାନେ ଶିକ୍ଷାର, ଆପଣଙ୍କର ଶିକ୍ଷାର ଯାତ୍ରା କେମିତି ଥିଲା? ଛୋଟବେଳୁ ତ ମାନେ ଆଇ ୱାଜ୍ ଅ ଗୁଡ୍ ପରଫର୍ମିଂ ଷ୍ଟୁଡେଣ୍ଟ, ବଟ୍ ଓପିଏସ୍ସି ଆଉ କି ଯେଉଁ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଗୁଡ଼ାକ ଦ୍ୟାଟ୍ ଡଜେଣ୍ଟ ମାନେ କନ୍ସେଣ୍ଟ୍ରେଟ୍ କି କିଏ ଭଲ ପରଫର୍ମ କରୁଛି କି କିଏ ନ କରୁଛି। ଆଭରେଜ୍ ଷ୍ଟୁଡେଣ୍ଟ କ୍ୟାନ୍ ଅଲ୍ସୋ ପରଫର୍ମ, ଡିପେଣ୍ଡ କରିକି ସେ କେଉଁ ହିସାବରେ କେଉଁ ଷ୍ଟ୍ରାଟେଜି ନେଇକି ପ୍ରିପେୟାର କରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍କୁଲିଂରେ ବି ମୋର ଲାଇକ୍ 10th ICSE ରେ ମୋର 96% ଥିଲା, 12th ଆଇ କେପ୍ 89%, ଆଉ ମୋର ଏମ୍ଟେକ୍ରେ ବି ମୁଁ ସିଲ୍ଭର ମେଡାଲିଷ୍ଟ ଥିଲି ବିକଜ୍ ହାଇଷ୍ଟ ମାନେ ରାଙ୍କ ଥିଲା ମୋର ସିଭିଲ୍ ବ୍ରାଞ୍ଚରେ। ଆପଣ ଓପିଏସ୍ସି ପାଇଲା ପରେ ଏବେ କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ, କ'ଣ ରହିଛି, କେଉଁ କ୍ଷେତ୍ରରେ ସେବା କରିବେ, କ'ଣ କରିବେ? ମୁଁ ମାନେ ଯେଉଁ ଆମର ମହିଳାମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, କାହିଁକି ମୋତେ ଯେଉଁ ଅପରଚୁନିଟି ମିଳିଲା, ମୋ ପେରେଣ୍ଟସ୍ ମାନେ ମୋତେ ଯେଉଁ ଅପରଚୁନିଟି ଦେଲେ, ମୁଁ ଏ ପ୍ଲାଟଫର୍ମଟା ପାଇପାରିଲି, ତ ମୁଁ ସେ ପ୍ଲାଟଫର୍ମଟା ୟୁଜ୍ କରି ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି, ତ ସେଇଟା ମୋର ପ୍ରଥମ ଏମ୍ ଅଛି। ଏହାପରେ IAS ପାଇଁ କିମ୍ବା ଅଧିକା ଉପରକୁ ଆଉ କିଛି ଟ୍ରାଏ କରିବେ ଆପଣ? ହଁ, ଟ୍ରାଏ କରିବା ତ ଆଶା ରଖିଛି, ଦେଖାଯାଉ ଫ୍ୟୁଚର୍ରେ କ'ଣ ହେଉଛି। ମାନେ ବର୍ତ୍ତମାନ ଯେଉଁମାନେ ଓପିଏସ୍ସି ପାଇଁ ପ୍ରିପାରେସନ କରୁଛନ୍ତି ବା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ? ତାଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣ ଯେଉଁ ଅପସନାଲ୍ସ ବି ଚୁଜ୍ କରୁଛନ୍ତି, ଟିକେ ଲାଇକିଂ ହିସାବରେ ଚୁଜ୍ କରନ୍ତୁ, ତାଙ୍କି ଆପଣଙ୍କ ଇଣ୍ଟରେଷ୍ଟ ରହିବ ପଢ଼ିବା ପାଇଁ। ନେକ୍ସଟ ହେଲା କି ଆପଣ ଷ୍ଟ୍ରାଟେଜିଟାକୁ ଡିଜାଇନ୍ କରନ୍ତୁ କେମିତି ପଢ଼ିବେ, ମାନେ ନଟ୍ ଲାଇକ୍ ଗୋଟେ ଟପିକ୍ ଧରୁଛନ୍ତି ତ ଧରୁଛନ୍ତି, ଆକୁ ଷ୍ଟ୍ରାଟେଜାଇଜ୍ ମାନେ ଯେତେ ଟପିକ୍ସ ଅଛି ୟୁ ଆର୍ କଭରିଂ ଏଭ୍ରିଥିଙ୍ଗ, ବଟ୍ ଅଲ୍ସୋ ୟୁ ଆର୍ ଗିଭିଂ ଆମ୍ପଲ୍ ଆମାଉଣ୍ଟ ଅଫ୍ ଟାଇମ୍। ଆମ ସହିତ ଥିଲେ ଓପିଏସ୍ସିରେ ଟପର୍ ହୋଇଥିବା ଚିନ୍ମୟ ଚେତନା ଦାସ। ସେ କହିଲେ କେମିତି ଥିଲା ତାଙ୍କ ସଫର, ବାର୍ତ୍ତା ମଧ୍ୟ ଦେଲେ ଯେଉଁମାନେ ଓପିଏସ୍ସି ପାଇଁ ପ୍ରିପେୟାର ହେଉଛନ୍ତି। ଗୋଟେ ସିଙ୍ଗିଲ୍ ରିଜଲ୍ଟ